ଘଟଣା ଆମେ ସରପଞ୍ଚ କରଜା ପଞ୍ଚାୟତର ସରପଞ୍ଚ ପଇସା ପୋଲିସଙ୍କ ଗାଡ଼ିରେ ବସି ବାଣ୍ଟୁଥିଲା ବେଳେ ଆମେ ତାଙ୍କୁ ଅଟକାଇଥିଲୁ, ଯାହାଦ୍ୱାରା ପୋଲିସ ପ୍ରଶାସନ ତାଙ୍କୁ ବିଦା କରିଦେଇଥିଲେ ଏବଂ ପୋଲିସ ଗାଡ଼ିରେ ଆମେ ପଇସା ଧରିଛୁ। ତେଣୁ ଧାମନଗର ପୋଲିସଙ୍କୁ ଆମେ ସୂଚାଇ ଦେଉଛେ, ଏ ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ, ସରପଞ୍ଚଙ୍କୁ ଏଠି ଆଣି ଉପସ୍ଥିତ କରନ୍ତୁ। ମ୍ୟାଡ଼ାମ ଲୋକେ ଆପଣଙ୍କୁ ଧରିକି ଦେଲେ, ତାପରେ ବି ଆପଣ ଛାଡ଼ିଦେଲେ, ସତ ସତ କହିଦିଅନ୍ତୁ ମ୍ୟାଡ଼ାମ ଯେ ଆପଣଙ୍କୁ କିଏ କହିଛି, ଏସପି କହିଛନ୍ତି ନା ଏସଡିପିଓ କହିଛନ୍ତି ନା କଣ ଘଟଣା? ମ୍ୟାଡ଼ାମ ଆପଣ ଛାଡ଼ିଦେଲେ କେମିତି? ମ୍ୟାଡ଼ାମ ଛାଡ଼ିଦେଲେ କେମିତି? ଆପଣ ଛାଡ଼ିଦେଲେ କାହିଁକି? ମ୍ୟାଡ଼ାମ ପଇସା ଖାଇଛନ୍ତି, ବଡ଼ ବାବୁ କହିଛନ୍ତି ଛାଡ଼ିଦେବା ପାଇଁ, ଭାଇନା ଆପଣ ଆପଣ କାହିଁକି ବସୁଛନ୍ତି ଏଠି? ଧରିଛନ୍ତି ବସ ବନ୍ଧୁଘରକୁ ଆସିଥିଲେ ନା ଏପଟି ପଇସା ବାଣ୍ଟିବା ପାଇଁ ଆସିଥିଲେ? ତେଣୁ ଆମେ ଏହାକୁ ପ୍ରତିବାଦ ବିରୋଧ କରୁଛୁ। ଏହାର ସରପଞ୍ଚକୁ ସେମାନେ ଡକାନ୍ତୁ, ପୋଲିସ ପ୍ରଶାସନ ସରପଞ୍ଚକୁ ଡକାନ୍ତୁ, ଡକେଇଲେ ସାରିଲା ପରେ ଏଠାରେ ଆମକୁ ଉଚିତ ନ୍ୟାୟ ଦେଇଯିବେ। ପୋଲିସର ଏ ଗୁଣ୍ଡାଗର୍ଦ୍ଦି ବା ବିଜେଡି ସରକାରର ଏ ଗୁଣ୍ଡାଗର୍ଦ୍ଦି ଏଠି ଚଳିବ ନାହିଁ, ତେଣୁ ଆମକୁ ଦୃଢ଼ ନିନ୍ଦା କରୁଛୁ। ତେଣୁ ଏଠାରେ ଏମାନେ ଆସି ଆମକୁ ବିରୋଧ ଆମକୁ ସାର୍, ଆମେ ବହୁତ ପରିଶ୍ରମରେ ଏମାନଙ୍କୁ ଧରେଇଲୁ, ଡାଇରେକ୍ଟ ସରପଞ୍ଚକୁ ଧରେଇଲୁ, ଟଙ୍କା ବି ଧରେଇଲୁ, ସବୁକିଛି ଧରେଇଲା ପରେ ପୋଲିସବାଲା ଆସିଲା ପରେ ବି ପୋଲିସ ସାମ୍ନାରୁ ଜାଣିଶୁଣିକି ପୋଲିସବାଲା ଖସେଇ ଦେଉଛନ୍ତି, ବୁଝିପାରିଲେ? ପ୍ରୁଫ ବି ଆମ ପାଖରେ ଅଛି, ଟଙ୍କା ଅଛି, ସରପଞ୍ଚର ମୋବାଇଲ ବି ଅଛି, ପୋଲିସବାଲା ଜାଣିଶୁଣିକି ସରପଞ୍ଚକୁ ମାନେ ବିଦା କରିଦେଲେ। ଯାହାର ପରିସ୍ଥିତି ଏବେ ଆପଣ ଦେଖିପାରୁଛ, ପୁରା ଭୟଙ୍କର, ପୁରା ଗାଁ ମଝି ଦାଣ୍ଡରେ ପୋଲିସ ଗାଡ଼ିକୁ ପବ୍ଲିକ ମାନେ ଆମେ ସବୁ ଅଟକେଇଛୁ ହେଲା। ବିଶେଷ ମ୍ୟାଡ଼ାମ ଆପଣ ଉପରିସ୍ଥ ଅଧିକାରୀକୁ ଜଣେଇଲେ ନା ନାହିଁ ଆପଣଙ୍କ ଗାଡ଼ି ଅଟକେଇଛନ୍ତି ବୋଲି ଗାଁ ଲୋକେ? ମ୍ୟାଡ଼ାମ ମ୍ୟାଡ଼ାମ ଜଣେଇଲେନି ଲୋକ କାହିଁକି ଏମିତି ପୋଲିସ ଇଜ୍ଜତ ହରଉଛି? କାହିଁକି ଆପଣମାନେ ଏମିତି ବେଇଜ୍ଜତ ହେଉଛନ୍ତି? ଯିଏ ଟଙ୍କା ବାଣ୍ଟିଲା, ତା ଗାଡ଼ି ରଖିଲା, ମୋବାଇଲ ରଖିଲା, ଆପଣ ତାକୁ ଛାଡ଼ିଦେଲେ? ତା ମୋବାଇଲ ଆଣିକି ଲୋକେ ଦେଲେ, ଗାଡ଼ି ଆଣିକି ଦେଲେ, ତାକୁ ଆଣିକି ଦେଲେ, ଆପଣ ଛାଡ଼ିଦେଲେ? ମ୍ୟାଡ଼ାମ କୁହନ୍ତୁ, ପଦୁଟେ କହିବାର ଅସୁବିଧା କ'ଣ ଅଛି? କିଏ ମନା କରିଛି? ପ୍ରକୃତରେ ଇନ୍ଷ୍ଟ୍ରକ୍ସନ୍ ହେଇଛି ନା ଆପଣ ନିଜେ ଟଙ୍କା ଖାଇଛନ୍ତି, ନା ସରପଞ୍ଚ ପୋଲିସ ଗାଡ଼ିରେ ଟଙ୍କା ରଖିକି ବାଣ୍ଟୁଥିଲା, ନା କ'ଣ ଘଟଣା? ଲୋକେ ଜାଣିବାକୁ ଚାହୁଁଛନ୍ତି, ଆପଣ ଜଣେ ସରକାରୀ କର୍ମଚାରୀ, ନିର୍ବାଚନ ଅଛି, ଆପଣ ସବୁଆଡ଼କୁ ଲକ୍ଷ୍ୟ କରିବେ ନା କାହାକୁ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରିବେ? ବନ୍ଧୁ ବାନ୍ଧବ କିଏ? ଆଚାର୍ଯ୍ୟ କିଏ? କିଏ ନନା? କିଏ ନନା? ନା କଣ? ଆଚାର୍ଯ୍ୟ ନାଟା କଣ? ଆଚାର୍ଯ୍ୟ କଣ? ନା କଣ? ନା କଣ? ଆଚାର୍ଯ୍ୟ ଟଙ୍କା ବାଣ୍ଟୁଛନ୍ତି, ଖରାପ ଲାଗୁନି? ନା ଆଜ୍ଞା, କଳ୍ପଳ କଳ୍ପିତ ଏଇଟା ଟଙ୍କା କଳ୍ପିତ ଆଜ୍ଞା ଆପଣ ଏଠି ସେଇଟା ସୁଚିନ୍ତିତ ନା କଣ? ନା କଣ କୁହନ୍ତୁ, କ୍ୟା ଘରକୁ ଆସିଥିଲେ? ସେ ଲୋକ କାହିଁକି ଆସିକି ଆପଣଙ୍କୁ ଥାନା ଗାଡ଼ିରୁ ବାହାର କରୁନି? ଆପଣ ଯାହା ଘରକୁ ଆସିଥିଲେ ସେ ଲୋକ କାହିଁ ଆସୁନି? ଆପଣ ବନ୍ଧୁ ଘରକୁ ଆସୁଛନ୍ତି ବୋଲି କାହିଁ କହୁନି? ଆଜ୍ଞା ଆସିବେ କହିଲା।